କାନ୍ଥରେ ଟଙ୍ଗା ଯାଇଛି ଭୋଳାନାଥଙ୍କ ଚିତ୍ର, ପଶୁପକ୍ଷୀ ଓ ପାହାଡ଼ର ଚିତ୍ର, ବଡ଼ ଦେଉଳ ଓ କାଳିଆ ଠାକୁରଙ୍କ ଚିତ୍ର। ଏହି ଚିତ୍ର ସବୁ ଆଙ୍କିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ପାଳିଆ ଗାଁର ଚିତ୍ରଶିଳ୍ପୀ ଅଶୋକ ମହାନ୍ତି। ପିଲାଟି ଦିନରୁ ଚିତ୍ରକଳା ପ୍ରତି ଥିଲା ଆଗ୍ରହ ତାଙ୍କର। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ରାଜ୍ୟସ୍ତରୀୟ ଫାଇନ୍ ଆର୍ଟ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସଫଳତା ପାଇଥିଲେ। ପରେ ଦିଲ୍ଲୀ ଯାଇ ଗ୍ରାଫିକ୍ ଆର୍ଟ ଓ ଜଳରଙ୍ଗ ଚିତ୍ର ଉପରେ ପ୍ରଶିକ୍ଷଣ ନେଇଥିଲେ। ଜଣେ କଳା ଶିକ୍ଷକ ଭାବେ ବହୁ ଛାତ୍ରଛାତ୍ରୀଙ୍କୁ ଚିତ୍ରକଳା ଶିଖାଇଛନ୍ତି। ଅବସର ପରେ ବିଭିନ୍ନ ସାହିତ୍ୟିକଙ୍କ ବହିର ପ୍ରଚ୍ଛଦପଟ ଚିତ୍ର ପ୍ରସ୍ତୁତ କରୁଛନ୍ତି। ମୁଁ ରାଜ୍ୟର ବିଭିନ୍ନ ସମସ୍ତ ଜିଲ୍ଲାରେ ପ୍ରାୟ କହିବାକୁ ଗଲେ ସବୁଆଡ଼େ ମୁଁ ସେତେବେଳେ ପ୍ରଦର୍ଶନ ମୋ ଛବିର ସବୁ ପ୍ରଦର୍ଶନ କରିଛି। କାରଣ ତା ଆଗରୁ ମୁଁ 1974 ମୁଁ ଲଳିତ କଳା ଏକାଡ଼େମୀ ପୁରସ୍କାର ପାଇଥିଲି। ହଁ, ମୁଁ ନିଶ୍ଚୟ ଆଶା ରଖିବି ଆଉ ଧର୍ମପଦ ପୁରସ୍କାରଟା ଶ୍ରେଷ୍ଠ ପୁରସ୍କାର ଏବଂ ମୁଁ ସେତିକି ଦୂର ସାଧନା କରୁଛି। ମୁଁ ବହୁତ ଖୁସି ଅଛି। ସେ ଲେଖାଲେଖି କରିଛନ୍ତି, 25 ବହି, କବିତା ବହି, ଗପ ବହି ସବୁ ଲେଖିଛନ୍ତି। ଏହାଦ୍ୱାରା ବହୁତ ଆଡ଼େ ସମ୍ମାନିତ ହୋଇଛନ୍ତି। ଆମ ପରିବାର ପିଲାମାନେ ବହୁତ ଖୁସି ଅଛୁ। ବାପା ଏକାଧାରରେ ଚିତ୍ରଶିଳ୍ପୀ, କବି ଆଉ ସାହିତ୍ୟିକ। ସେ ବହୁତ ପରିଶ୍ରମ କରନ୍ତି ଆଉ ତାପରେ ତାଙ୍କର 25 ବହୁତ ଉର୍ଦ୍ଧ୍ୱ ତାଙ୍କ ପୁସ୍ତକ ସିଏ ଲେଖିଛନ୍ତି। ଆମେ ବହୁତ ତାଙ୍କ ପାଇଁ ଗର୍ବିତ। ଆମେ ବି ଶୁଣୁ ଯେତେ ବହୁତ ପୁରସ୍କାର ପାଆନ୍ତି, ଆମେ ଏଇଠି ଧର୍ମପଦ ପୁରସ୍କାର ଯାଇଥିଲେ, ଆମେ ଶୁଣି ବହୁତ ଖୁସି ଲାଗିଲା। ଚିତ୍ରକଳା ଓ କବିତା ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି। 25 ଅଧିକ କବିତା ଓ ଗଳ୍ପର ଭରପୁର ପୁସ୍ତକ ମଧ୍ୟ ରଚନା କରିଛନ୍ତି। 1974 ରାଜ୍ୟ ଲଳିତ କଳା ଏକାଡେମୀ ପୁରସ୍କାର ପାଇଛନ୍ତି। ପୂର୍ବତନ 2 ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କଠାରୁ ସମ୍ବର୍ଦ୍ଧିତ ହୋଇଛନ୍ତି। କାଦମ୍ବିନୀ ପୁରସ୍କାରଠାରୁ ଆରମ୍ଭ କରି ବହୁ ପୁରସ୍କାର ପାଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଗତବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳ୍ପୀ ସମ୍ବର୍ଦ୍ଧନା ପୁରସ୍କାର ପାଇଛନ୍ତି। କେବଳ ଜିଲ୍ଲା ନୁହେଁ, ରାଜ୍ୟ ବାହାରେ ମଧ୍ୟ ସଫଳ ଚିତ୍ରଶିଳ୍ପୀ ଭାବେ ତାଙ୍କର ନାଁ ରହିଛି। ଧର୍ମପଦ ପୁରସ୍କାର ମିଳିବା କଥା ଦୁର୍ଭାଗ୍ୟ ଯେ ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ଆଜି ଶିଳ୍ପୀ ସମ୍ବର୍ଦ୍ଧନାରେ ଓଡ଼ିଶା ଲଳିତ ଏକାଡେମୀ ପୁରସ୍କୃତ କରିଛି। ତେଣୁ ସେଥିପାଇଁ ତ୍ୟାଗଭୂମି ସମ୍ମେଳନ, ସାଂସ୍କୃତିକ ସମ୍ମେଳନ ଏବଂ ଭଦ୍ରକ ଜିଲ୍ଲା ତରଫରୁ ମୁଁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଉଛି। ଆକର୍ଷଣୀୟ ଚିତ୍ର କରିବାରେ ତା'ର ବହୁତ ଭୂମିକା ରହିଛି ଏବଂ ସାରା ଓଡ଼ିଶାରେ ନିଜର ନାଁ ସେ କରିପାରିଛି। ଓଡ଼ିଶା ବାହାରେ ମଧ୍ୟ, କଲିକତାରେ, ଲକ୍ଷ୍ନୌରେ, ବିଭିନ୍ନ ସ୍ଥାନରେ ମଧ୍ୟ ସେ ପୁରସ୍କୃତ ହୋଇଛି। ସେ ଧର୍ମପଦ ପୁରସ୍କାର ପାଇବା ଉଚିତ। ରାଜ୍ୟ ସରକାର ଅଶୋକ ମହାନ୍ତିଙ୍କୁ ଧର୍ମପଦ ପୁରସ୍କାର ଦିଅନ୍ତୁ ବୋଲି ଭଦ୍ରକବାସୀ ଦାବି କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।